ତ ହେ ସାଙ୍ଗମାନେ କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ପୁଣି ଥରେ ଆପଣମାନଙ୍କ ଚ୍ୟାନେଲକୁ ମୁଁ ସ୍ୱାଗତ କରୁଛି। ତ ସାଙ୍ଗମାନେ, ଭିଡ଼ିଓର ଥମ୍ନେଲ୍କୁ ଦେଖି ଆପଣ ଜାଣିସାରିଥିବେ କାହାର ଡ୍ରଇଂ ହେବାକୁ ଯାଉଛି। ଆଜି ଗୋଟେ କପଲ୍ ଡ୍ରଇଂ ହେବାକୁ ଯାଉଛି। ସେ ଆଉ କେହି ନୁହେଁ, ସେ ଆମର ଓଡ଼ିଆ ୟୁଥ୍ମାନଙ୍କର ରାଜା YS ଦିଲୀପ ଆଣ୍ଡ ତାଙ୍କର ହେବାକୁ ଯାଉଥିବା ୱାଇଫ୍ଙ୍କର ଡ୍ରଇଂ, ସେଟା କପଲ୍ ଡ୍ରଇଂ। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିବ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବିଲକୁଲ ବି ସ୍କିପ୍ କରିବେନି। ତ ଚାଲନ୍ତୁ ଡେରି ନ କରି ଭିଡ଼ିଓଟିକୁ ଏବେ ଷ୍ଟାର୍ଟ କରିବା। Thank you.
ଆଜିର ଭିଡ଼ିଓ। ତ ଆଶା କରୁଛି ଆପଣଙ୍କୁ ଭିଡ଼ିଓ ବହୁତ ଭଲ ଲାଗିଥିବ। ଯଦି ଭିଡ଼ିଓଟିକୁ ଆପଣ ଭଲ ଲାଗିଛି ତ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ଯଦି ମୋ ଚ୍ୟାନେଲରେ ନୂଆ ଆସିଛନ୍ତି ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ତ ଆପଣମାନେ ନେକ୍ସଟ କେଉଁଭଳି ଡ୍ରଇଂ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି ମୋତେ କମେଣ୍ଟ କରନ୍ତୁ।